Welcome to you TC Rock Study. ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଓ ଏଥିରେ ଓଡ଼ିଶାର ଭୂମିକା। ସାଇମନ୍ କମିଶନ କାହିଁକି ଭାରତ ଆସିଥିଲା? 1919 ଭାରତ ଶାସନ ଆଇନ ଅନୁଧ୍ୟାନ ପାଇଁ ସାଇମନ୍ କମିଶନ ଭାରତ ଆସିଥିଲେ। ଆମର ଚ୍ୟାନେଲକୁ please like, share and subscribe କରନ୍ତୁ। ସାଇମନ୍ କମିଶନ କେଉଁ ଦିନ ଭାରତରେ ପହଞ୍ଚିଥିଲେ? 1928 ଫେବୃଆରୀ 3 ତାରିଖ। 1928 ଫେବୃଆରୀ 3 ତାରିଖ। 1929 ମସିହାର କେଉଁ ତାରିଖରେ ଲାହୋରଠାରେ ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା? 1929 ମସିହା ଡିସେମ୍ବର 31 ତାରିଖରେ ଲାହୋରଠାରେ, 1929 ଲାଷ୍ଟ ଡେଟ୍। ଡ୍ୟାସ୍ଠାରେ ଜନତା ଜଙ୍ଗଲ ଆଇନ ଅମାନ୍ୟ କରିଥିଲେ? ମହାରାଷ୍ଟ୍ରଠାରେ ଜନତା ଜଙ୍ଗଲ ଆଇନ ଅମାନ୍ୟ କରିଥିଲେ। ଡ୍ୟାସ୍ ଥିଲେ ଖୁଦାଇ ଖିଦମତଗାରର ପ୍ରତିଷ୍ଠାତା? ଅବଦୁଲ ଗଫର ଖାନ। ଅବଦୁଲ ଗଫର ଖାନ। ଦ୍ୱିତୀୟ ଗୋଲ ଟେବୁଲ ବୈଠକ କେବେଠାରୁ କେବେ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା? ସେପ୍ଟେମ୍ବର 7ରୁ ଡିସେମ୍ବର 1 ପର୍ଯ୍ୟନ୍ତ, ଯେଉଁଥିରେ ମହାତ୍ମା ଗାନ୍ଧୀ ଯୋଗ ଦେଇଥିଲେ। କୁଜଙ୍ଗଠାରେ କେବେ ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା? 1930 ମେ 8 ତାରିଖ ଦିନ। କିଏ ପୁରୀ ଜିଲ୍ଲାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ନୀଳକଣ୍ଠ ଦାସ ଓ ଜଗନ୍ନାଥ ରଥ। ନୀଳକଣ୍ଠ ଦାସ ଆହୁରି ମଧ୍ୟ ଜଣେ କବି ଥିଲେ। ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ କେଉଁ ଦୁଇ ଜଣ ନାରୀ ନେତ୍ରୀ ମଦ ଦୋକାନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରି ବେତ୍ରାଘାତ ସହିବାକୁ ପଡ଼ିଥିଲା? ରମାଦେବୀ ଓ ସରଳା ଦେବୀ। ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ଉଦ୍ଦେଶ୍ୟରେ ଓଡ଼ିଶାରେ କେଉଁ ସମ୍ବାଦପତ୍ର ଉପରେ କଟକଣା ଲାଗିଥିଲା? ସମାଜ, ପ୍ରଜାତନ୍ତ୍ର ଓ ଆଶା। ସାଇମନ୍ କମିଶନ ଭାରତର ଡ୍ୟାସ୍ ସହରରେ ପହଞ୍ଚିଥିଲା? ପ୍ରଥମେ ମୁମ୍ବାଇରେ। ଲକ୍ଷ୍ନୌଠାରେ ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରାକାରୀଙ୍କ ମଧ୍ୟରୁ କିଏ ପୋଲିସର ଲାଠି ମାଡ଼ର ଶିକାର ହୋଇଥିଲେ? ଗୋବିନ୍ଦ ବଲ୍ଲଭ ପନ୍ଥ। ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ଡ୍ୟାସ୍ ଅଧ୍ୟକ୍ଷତା କରିଥିଲେ? Ramsay MacDonald. ଦଳିତ ବର୍ଗ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା ପ୍ରତ୍ୟାହାର ଦାବିରେ ଗାନ୍ଧିଜୀ କେବେଠାରୁ ଅନଶନ ଆରମ୍ଭ କରିଥିଲେ? 1932 ସେପ୍ଟେମ୍ବର 20। କେଉଁଠାରେ ଅନୁଷ୍ଠିତ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ସଭାରେ ଗୋପବନ୍ଧୁ ଚୌଧୁରୀଙ୍କୁ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ଦିଆଯାଇଥିଲା? ଉତ୍ତର ବାଲେଶ୍ୱର। କେଉଁ ଦିନକୁ ଭାରତର ସ୍ୱାଧୀନତା ଦିବସ ରୂପେ ପାଳନ କରିବାକୁ ଘୋଷଣା କରାଯାଇଥିଲା? 1930 ଜାନୁଆରୀ 26 ତାରିଖକୁ। ସାବରମତୀ ଆଶ୍ରମଠାରୁ ଗୁଜୁରାଟର ଦାଣ୍ଡିର ଦୂରତା ଡ୍ୟାସ୍ ମାଇଲ ଥିଲା? 241 ମାଇଲ ଥିଲା। କେଉଁ ସ୍ଥାନମାନଙ୍କରେ ବିଦେଶୀ ବସ୍ତ୍ର ବର୍ଜନ ଅତ୍ୟନ୍ତ ସଫଳ ହୋଇଥିଲା? ବଙ୍ଗ, ବିହାର ଓ ଓଡ଼ିଶା। ପ୍ରଥମ ଗୋଲ ଟେବୁଲ ବୈଠକ କେଉଁଥିପାଇଁ ବିଫଳ ହେଲା? ଉତ୍ତର କଂଗ୍ରେସ ଯୋଗ ନ ଦେବାରୁ। ୱିନଷ୍ଟନ୍ ଚର୍ଚ୍ଚିଲ୍ ଗୋଲ ଟେବୁଲ ବୈଠକରେ ଗାନ୍ଧିଜୀଙ୍କୁ କେଉଁ ଆକ୍ଷେପ କରିଥିଲେ? ଉତ୍ତର ଅର୍ଦ୍ଧନଗ୍ନ ଫକୀର। ଗାନ୍ଧିଜୀ କାହିଁକି ସାମୂହିକ ଆନ୍ଦୋଳନ ପରିବର୍ତ୍ତେ ବ୍ୟକ୍ତିଗତ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ଆହ୍ୱାନ କଲେ? ଉତ୍ତର, ହିଂସାତ୍ମକ କାର୍ଯ୍ୟର ଆଶଙ୍କା କରି। ଦ୍ୱିତୀୟ ପର୍ଯ୍ୟାୟ ଆଇନ ଅମାନ୍ୟ ଆନ୍ଦୋଳନ କେବେ ଔପଚାରିକ ଭାବେ ପ୍ରତ୍ୟାହୃତ ହେଲା? ଉତ୍ତର, 1934ର ଏପ୍ରିଲରେ। ଓଡ଼ିଶାର କାହାକୁ ଦ୍ୱିତୀୟ ଦାଣ୍ଡି କୁହାଯାଏ? ଇଞ୍ଚୁଡ଼ିକୁ। ଡ୍ୟାସ୍ ରାଜ୍ୟରେ ଦାଣ୍ଡି ଅବସ୍ଥିତ? ଗୁଜୁରାଟ। କିଏ ରାବି ନଦୀ କୂଳରେ ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ? ଜବାହରଲାଲ ନେହେରୁ। ଡ୍ୟାସ୍ ଦିନଟିକୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରାଗଲା? 1930 ଜାନୁଆରୀ 26କୁ। 1931 ମସିହା ମାର୍ଚ୍ଚ 5 ତାରିଖରେ ଡ୍ୟାସ୍ ଘଟିଥିଲା? ଗାନ୍ଧୀ ଇରୁଇନ୍ ଚୁକ୍ତି। ଡ୍ୟାସ୍ ସ୍ଥାନରେ ଗୋପବନ୍ଧୁ ଚୌଧୁରୀଙ୍କୁ ନିଷେଧକାରୀ ଆଦେଶ ଅବମାନନା କରିଥିବା ଅଭିଯୋଗରେ ଗିରଫ କରାଯାଇଥିଲା? ଚାନ୍ଦୋଳଠାରେ। ଡ୍ୟାସ୍ ସାର୍ଥାଠାରେ ଇଂରେଜମାନଙ୍କ ଦ୍ୱାରା ଗିରଫ ହୋଇଥିଲେ? ମଥୁରା ମୋହନ ବେହେରା। ଡ୍ୟାସ୍ ମସିହାରେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ପରିସମାପ୍ତି ଘଟିଥିଲା? 1934। ପ୍ଲିଜ୍, ଯଦି ଆପଣଙ୍କୁ ଆମର ଚ୍ୟାନେଲ୍ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।